ନଣନ୍ଦମାନେ ଆସିଥିଲେ ଆଗରୁ ଖବର ଦେଇ, କାରଣ ସେଦିନ ଥିଲା ଶୁଭ ରାକ୍ଷୀ ପୁନେଇ। ରାକ୍ଷୀ ତ ହାତରେ ବନ୍ଧା ହେଲା, ହେଲେ ମିଠା କାହିଁ? କିଛି କଥା ନାହିଁ, ଭାଉଜ ଅଛନ୍ତି ନା, ସାଙ୍ଗେ ସାଙ୍ଗେ କରିଦେବେ ଇନଷ୍ଟାଣ୍ଟ ଗୁଲାବଜାମୁନ। ତ ମୁଁ ରେଡି ହେଇଗଲି ଗୁଲାବଜାମୁନ ତିଆରି କରିବା ପାଇଁ। 3 ତାଟିଆ ପାଣିରେ 2 ତାଟିଆ ଚିନି ଦେଇକି ଆଉ ଟିକେ ଗୁଜୁରାତି ପକେଇ ଦେଇକି ଚାସନି ବନେଇବା ପାଇଁ, ମାନେ ଶିରା ବନେଇବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଇନଷ୍ଟାଣ୍ଟ ଗୁଲାବଜାମୁନ ପାଉଡରରେ ଟିକେ କ୍ଷୀର ମିଶେଇକି ଭଲ ଭାବେ ତାକୁ ଚକଟି ନେଲି। ଚକଟିବା ରେଡି ହେଇଗଲା। ଏପଟେ ଶିରା ବି ଆମର ରେଡି ହେଇଯାଇଥିଲା। ଶିରାରେ ଦେଖିବେ, ଯେତେବେଳେ ଟିକେ ଖଟା, ଖଟା ନୁହଁ, ମାନେ ଯେତେବେଳେ ଟିକେ ଅଠା ଅଂଶ ହେଇଯାଇଥିବ, ତାପରେ ଛାଡ଼ିଦେବେ। ତାପରେ ମୁଁ ଚାଲିଲି ସେଇ ଚକଟାକୁ ଟିକେ କ୍ଷୀରରେ ଗୋଲ ଗୋଲ କରି ଛୋଟ ଛୋଟ ବଲ୍ ବନେଇ ନେଲି। ତାପରେ ପିଓର ଅମୁଲ ଘିରେ, ଘିଅରେ ଛାଣିବେ। କଢ଼େଇ ଗରମ କରିନେଲି ଆଉ ସେଇ ଛୋଟ ଛୋଟ ବଲ୍କୁ ଛାଣିଦେଲି। ପୁରା ଭଲସେ ଫ୍ରାଏ କରି, ପୁରା ଡିପ୍ ଫ୍ରାଏ କରିବେ, ଯେମିତି କଳା ପଡ଼ିଯାଇଥିବ। ସେଇ ସବୁକୁ ନେଇକି ତାପରେ ମୁଁ ଶିରା ଯାହା ବନେଇଥିଲି, ସେଥିରେ ଛାଡ଼ିଦେଲି। ଗୁଲାବଜାମୁ ଆମର ରେଡି ହେଇଗଲା ଆଉ ତାଙ୍କ ପ୍ରିୟ ଭାଇଙ୍କ ପାଟିରେ ଦିଆଗଲା। ପ୍ରଥା ଥିଲା ଭାଉଜଙ୍କ ହାତରେ ବି ରାକ୍ଷୀ ବାନ୍ଧିବା ପାଇଁ, ତ ମୋ ହାତରେ ବି ରାକ୍ଷୀଟେ ବନ୍ଧା ହେଲା ଆଉ ଦିଦିଙ୍କଠୁ, ମାନେ ନଣନ୍ଦଙ୍କଠୁ ଭଲ ଗିଫ୍ଟ ମିଳିଲା। ସେ ଗିଫ୍ଟ ଭିତରେ ବହୁତ ଛୋଟ ଛୋଟ ଆଉ କ୍ୟୁଟ୍ କ୍ୟୁଟ୍ ସେ ଜିନିଷ ବି ଥିଲା ଆଉ ଜିନିଷ ସହ ବହୁତ ସୁନ୍ଦର ଘଡ଼ିଟେ ବି ଥିଲା। ଦେଖିକି ତ ମୋ ମନ ବହୁତ ଖୁସି ହେଇଗଲା ଆଉ ଭଲ ଭଲରେ ଭଲରେ ମୋ ଦିନଟି ଗଲା। Thanks for watching.